ସାଇତିକି ରଖିଥିଲା ଚାଇନା ଇଏ କରୋନା ଭାଇରସ ମାର ଡାଲାରେ। पकजक साप बेंग सब खाऊसिल मारी चाइना किड़ा नहीं दुनिया टा कष्ट भोगुची अखाद्य खाई सी एम छकुची कर कली काला एटी कर चली छी हुशियार रह कोरोना आउची कोरोना आउची चीनी मिनी चुंग चांग छी पोको जको साप बेंग सब खाउची आउ रही हबनी ओ भाई मो लवर को मो बापा मामा फैमिली कि नेगी मु बाबू तो मंगल ग्रह को पळेउ ଥଣ୍ଡା ଜ୍ୱର ଭାରି ରିସିକି ବାହାରକୁ ବାହାରିବା ମାସ୍କ ପିନ୍ଧିକି କରୋନା ଆଇଲା ଲୋ କରୋନା ଭୂତାଣୁ ଏବେ ମାତି ଯାଇଛି ବଡ ବଡି ଆଙ୍କ ନିଦ ହଜି ଯାଇଛି ହ୍ୟାଣ୍ଡସେକ୍ ଛାଡି ନମସ୍କାର କରୁଛି ଟିଭି ମୋବାଇଲ ଥର ହର କରୁଛି ଖରାପ ଭାବିବନି ଭାଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ପୃଥିବୀଟା ସାରା କରୋନା ଘାଣ୍ଟୁଛି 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 ଚିନିମିନି ଚିନିମିନି ଚୁଙ୍ଗ ଚାଙ୍ଗଛି ପକଜକ ସାପ ବେଙ୍ଗ ସବୁ ଖାଉଛି ଚାଇନା କମାଲ ଭାଇ ଦରିଆ ମେଟା ମିଟି ମିଟି ଆଖି ତାଙ୍କ ସବୁ ତ ଭିଜା ସବୁ ଦେଶର ଭାଇ ବାହାରୁଛି ଝର ଆମ ସନାତନ ଧର୍ମ କରୁଛି କମାଲ ଜୟ ଜଗନ୍ନାଥ ଘର ଭୋଜିବାତ ବନ୍ଦ ହେଇଛି ସଭା ସମିତିରେ ଏଠି ରୋକ ଲାଗିଛି ଜିମ୍ ସୁଇମିଂ ଭାଇ ବନ୍ଦ ପଡିଛି କୁକୁଡ଼ା କିଲୋଟା ଦଶ ଟଙ୍କା ହେଇଛି ଆମିଷ ଦେଖିଲେ ଭାରି ଡର ଲାଗୁଛି ପରିବା ଦୋକାନୀ ମାଲାମାଲ ହଉଛି ଭେଜାଲ ଖାଇକି ରୋଗ ବଢିଯାଇଛି ଘର କଳିକାଳ ମଣିଷ ସମାଜ ଖାଲି ଜଳକା ହଉଛି ହୁସିଆର ରୁହ କରୋନା ଆଇଲା ଲୋ ଆଇଲା ଲୋ ଚିନିମିନି ଚିନିମିନି ଚୁଙ୍ଗ ଚାଙ୍ଗଛି ପକଜକ ଶାଗ ବେଙ୍ଗ ସରୁ ଖାଉଛି ହୁଇସିଲ ମାରି ଚାଇନା କିଳା ନେଇଛି ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି ଅଖାଦ୍ୟ ଖାଇକି ସିଏ ମିଛ କହୁଛି ଅଖାଦ୍ୟ ଖାଇକି ସିଏ ମିଛ କହୁଛି ଘର କଳିକାଳ ଏଠି କଣ ଚାଲିଛି ଚିନିମିନି ଚିନିମିନି ଚୁଙ୍ଗ ଚାଙ୍ଗଛି ପକଜକ ଶାଗ ବେଙ୍ଗ ସରୁ ଖାଉଛି ନମସ୍କାର ମୁଁ ପପୁ ପମ୍ପମ୍ ଆଜି ଏଲଏନ୍ ସିରିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ବଢିଆ ଗୀତ ମୁଁ ଗାଇଛି ଗୀତଟିକି ସ୍ୱରରେ ସଜେଇଛନ୍ତି ଏବଂ ଲେଖିଛନ୍ତି ମାନେ ଲିରିକ୍ସ ଏବଂ ମ୍ୟୁଜିକରେ ଅଛନ୍ତି ପ୍ରଦ୍ୟୁମ୍ନ ନାୟକ ଏବଂ ନିକି ନିକାଶ ଏଇ ଗୀତଟିକୁ ପ୍ରୋଗ୍ରାମିଂରେ ସଜେଇଛନ୍ତି ଭାରି ଚମତ୍କାର ଗୀତଟି କରେଣ୍ଟ ଆଫେୟାର୍ସ କରୋନା ଉପରେ ଗୀତଟି ହେଇଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଏବଂ ଏଲଏନ୍ ସିରିଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଜୟ ଜଗନ୍ନାଥ।